ଡମ୍ବରୁ ଭାଇ ଏ ଲୋକଟା କିଏ କି ଦେଖିଲୁ ଭୂତ ଭଳିଆ ଦେଖାଯାଉନି? ଆରେ ସତେ ତ ଏଇ ଯୋଉ ଶଳା ଭୂତ ଭଳିଆ ଦେଖାଯାଉଛି। କୋଉଠୁ ଆଇଛି କୋଉ ଭବନରୁ ଆଇଛି ଦେଖା ପଡୁନି। ଆରେ ଇଏ କଣ ମୋ ନାଁରେ କଣ ଗୋଟେ ଗପୁଛନ୍ତି? ରହିଥା ମୁଁ ତାଙ୍କୁ ଯାଇ ପଚାରେ। ଆରେ ପିଲେ, ତମେ ମାନେ କୋଉଠୁ ଆଇଛ? ମୁଁ ଗୋଟେ ଜାଗାକୁ ଯିବାର ଅଛି, କାଇଁ ଇଏ ଆଡ୍ରେସ ଟା କହିଦେଲ। ଆରେ ଡମ୍ବରୁ ଭାଇ ଦେଖିଲୁ ଇଏ କଣ ଗୋଟେ ଆମକୁ ଜାଗା ନା ବଜାରିଲାଣି। ରମ ତାକୁ ଏଇନା ଏମିତି ଜାଗା ଦେବି ସେ ଘୁରୁଥବ। ରହିଥା। ଆଚ୍ଛା ସାରେ ଆପଣ କୁଆଡେ ଯିବେ କହୁନାହାନ୍ତି? ଆମେ ସବୁ ବାଟ ଜାଣିଛୁ ବା, ସବୁ ବାଟ ଏମିତି କି ପୃଥିବୀର କୋଣ ଅନୁକୋଣ ସବୁ ଜାଣିଛୁ। ଆପଣ ଖାଲି କହିକି ଦେଖନ୍ତୁ, ଆମେ ସାଙ୍ଗେ ସାଙ୍ଗେ କହିକି ଉଗାଳି ଦବୁ ଏକାଥରେ। ନା କଣ ଡମ୍ବରୁ ଭାଇ? ଆରେ ହଁ ଜଗୁ ଠିକ କହୁଛି। ଆରେ ତମେ ଖାଲି ଆମକୁ ଜାଗାଟା ନାଁ କହିଦିଅ, ତାପରେ ଆମେ ତ ଖୋଜି ଖୋଜିକି ଆପଣଙ୍କୁ ପହଞ୍ଚେଇ ଦବୁ ଆଉ। ଆରେ ପିଲେ, ମୁଁ ବୟାଳିଶ ମୌଜା କଳପଡା ଗାଁକୁ ଯିବାର ଅଛି। ସେଠି ଗୋଟେ ଲୋକ ସାଙ୍ଗେ ଭେଟ କରିବାର ଅଛି। ତମେ ଯଦି ମତେ ରାସ୍ତାଟା କହିଦିଅନ୍ତ, ମୁଁ ସେଠି ଯାଇ ପହଞ୍ଚି ଯାଆନ୍ତି। କଳପଡା ହଁ ମୁଁ ତ ଜାଣିଛି, ମୁଁ ସେଠି ଦେଖିଛି ଜାଗା ସବୁ। ଆପଣ ଖାଲି ଚାଲନ୍ତୁ ମୋ ସାଙ୍ଗରେ, କହିବେ ନା ଯିବେ ମୋ ସାଙ୍ଗରେ ସେଇଟା ଆଗ କୁହନ୍ତୁ। ପିଲେ, ମତେ ଖାଲି ରାସ୍ତାଟା କହିଦିଅ, ମୁଁ ମୋର ପଳେଇବି। ତମେ ଯିବା କିଛି ଦରକାର ନାହିଁ। ଡମ୍ବରୁ ଭାଇ ତାକୁ କଣ କେମିତି କହିବା ରାସ୍ତାଟା? ଆମେ ତ ନିଜେ ଜାଣିନେ କୋଉଠି, ଆମେ ତାକୁ କଣ କହିବା? ତୁ ଟିକେ କଣ କହ ଡମ୍ବରୁ ଭାଇ। ମୁଁ ଦେଖିକି ତାକୁ କହୁଛି ହେଲା, ତା ରାସ୍ତା କହୁଛି ଟିକେ। ସାରେ ଏଇଠୁ ଆପଣ ସିଧା ଯାଇକି ବାଁ ପଟେ ବୁଲିକି ଡାହାଣ ପଟେ ବୁଲିକି ଯୋଉ ସିଧା ରାସ୍ତାଟା ପଡିବ ସେଇପଟେ ପଳେଇବେ। ସେଇପଟେ ସିଧା ଯାଇକି ବଙ୍କା ପଡିଲେ ଆପଣଙ୍କ ଜାଗା ପଡିଯିବ। ଡମ୍ବରୁ ଭାଇ ତୁ ଯୋଉ ବାଁ ପଟ ଡାହାଣ ପଟ କହିଲୁ, ସେ ସିଧା ଯାଇକି ଆମେରିକାରେ ପହଞ୍ଚିଯିବ, ନହେଲେ ନାଗାଲାଣ୍ଡରେ ଯାଇ ପହଞ୍ଚିଯିବ। ହଉ ପିଲାମାନେ, ମୁଁ ଏବେ ଆସୁଛି। ଡମ୍ବରୁ ଭାଇ ତୁ କେମିତି ଜାଣିଲୁ କଳପଡା ରାସ୍ତା କୋଉ ବାଟେ? ଯୋଗୁ ମୁଁ ସେଗୁଡା କିଛି ଜାଣିନି, ମୁଁ ତମେ ଏମିତି କହିଦେଲ। ସତରେ ଡମ୍ବରୁ ଭାଇ, ଆଉ ତୋ ମୁଣ୍ଡ ଛୋଟବେଳେ ମାଡ଼ ହେଇଯାଇଛି ଆଉ।